ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଦି ଅନଷ୍ଟପେବଲ୍ ଆର୍ମରରେ ସ୍ୱାଗତ। ଆଜି ଆମେ ଇଣ୍ଡିଆନ୍ ନେଭିରେ ସାମିଲ ହେଇଥିବା ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, କୌଣସି ଦେଶର ଶକ୍ତିର ଅନ୍ଦାଜ ତା'ର ମିଲିଟାରୀ ପାୱାରରୁ ଲଗାଯାଏ। ଆଉ ଏହା ହିଁ କାରଣ କି ଦୁନିଆ ଯାକର ଦେଶ ନିଜର ସୈନ୍ୟ ଶକ୍ତିକୁ ବଢ଼ାଇବାରେ ଲାଗିଛନ୍ତି। ଏମିତିରେ ଇଣ୍ଡିଆ, ଯାହାକୁ ଦୁନିଆ ସାରାର ଦେଶ ଇଣ୍ଡୋ ପାସିଫିକ୍ ରିଜିଅନର ନେଟ୍ ସିକ୍ୟୁରିଟି ପ୍ରୋଭାଇଡର ମାନନ୍ତି, ସେ ବି ଏମର୍ଜିଂ ପାୱାର ଭଳି ବାହାରୁଛି। ଦେଖନ୍ତୁ, ଭାରତ ଯେବେ ସ୍ୱାଧୀନ ହେଇଥିଲା, ଆମର ନେଭି ବହୁତ ଦୁର୍ବଳ ଥିଲା ଆଉ ସମୁଦ୍ର ତଟ ବହୁତ ବଡ଼ ଥିଲା। ତେଣୁ ଭାରତକୁ ଏୟାରକ୍ରାଫ୍ଟ କ୍ୟାରିୟରର ଆବଶ୍ୟକତା ଥିଲା, ଯାହାର ଉପରୁ ଆମେ ଫାଇଟର ଏୟାରକ୍ରାଫ୍ଟକୁ ଉଡ଼ାଇ ପାରିବା। ଭାରତର ପ୍ରଥମ ସ୍ୱନିର୍ମିତ ବିମାନ ବାହକ ଯୁଦ୍ଧପୋତ ଆଜି ଭାରତ ମହାସାଗର ଉପରେ ଦବଦବା କାୟମ କରିବା ପାଇଁ ତୟାର ହେଇଯାଇଛି। ବିଗତ କିଛି ବର୍ଷରେ ଇଣ୍ଡିଆ ନିଜର ଆର୍ମି, ଏୟାରଫୋର୍ସ ଆଉ ନେଭିରେ ନିଜର ଶକ୍ତିକୁ ମଜବୁତ କରିଛି। ଆଉ ଏମିତିରେ ଆଇଏନ୍ଏସ୍ ବିକ୍ରାନ୍ତର କମିଶନିଂ ଏକ ଇମ୍ପୋର୍ଟାଣ୍ଟ ବିଷୟ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2 ସେପ୍ଟେମ୍ବରରେ ଆଇଏନ୍ଏସ୍ ବିକ୍ରାନ୍ତକୁ କମିଶନ କଲେ। ଏହି ସମୟରେ ସେ କହିଲେ କି ବିକ୍ରାନ୍ତ ଖାଲି ଏକ ୱାରସିପ୍ ନୁହେଁ, ଇଏ ହେଉଛି 21वीं ଶତାବ୍ଦୀ ଇଣ୍ଡିଆନ୍ସଙ୍କ ହାର୍ଡ଼ୱାର୍କ, ଟ୍ୟାଲେଣ୍ଟ, ଇନଫ୍ଲୁଏନ୍ସ ଏବଂ କମିଟମେଣ୍ଟର ଫଳ। ଆପଣମାନଙ୍କୁ ଏହା ଜାଣି ବହୁତ ଭଲ ଲାଗିବ କି ଆଇଏନ୍ଏସ୍ ବିକ୍ରାନ୍ତ ଇଣ୍ଡିଆର first home built aircraft carrier ଅଟେ। ଇଣ୍ଡିଆନ୍ ନେଭିରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ସାମିଲ ହେଲା ପରେ ଦେଶର ସେନା ଶକ୍ତି ଆହୁରି ମଜବୁତ ହେବ। କାହିଁକି ନା ଯେମିତି ଇଣ୍ଡିଆନ୍ ଓସେନରେ ଚାଇନାର ଇନଫ୍ଲୁଏନ୍ସ ବଢ଼ୁଛି, ଆଇଏନ୍ଏସ୍ ବିକ୍ରାନ୍ତ ତାକୁ ବାଲାନ୍ସ କରିବାରେ ଏକ ନୂଆ ପ୍ରାରମ୍ଭ ହେବ। ଆଇଏନ୍ଏସ୍ ବିକ୍ରାନ୍ତ ଇଣ୍ଡିଆନ୍ ନେଭିରେ ସାମିଲ ହେଲା ପରେ ଇଏ ପୁରା ଇଣ୍ଡୋ ପାସିଫିକ୍ ରିଜିଅନରେ ପିସ୍ ଆଣ୍ଡ ଷ୍ଟାବିଲିଟିକୁ ବନେଇ ରଖିବାରେ ସାହାଯ୍ୟ କରିବ। ବନ୍ଧୁଗଣ, ଆଜିର ଏହି ଡିସ୍କସନରେ ଆମେ ଆଇଏନ୍ଏସ୍ ବିକ୍ରାନ୍ତର କ୍ୟାପାବିଲିଟି ଓ ଫିଚର ବିଷୟରେ ଜାଣିବା। ଆମେ ଏହି ଭିଡ଼ିଓ ମାଧ୍ୟମରେ ଏହା ଜାଣିବାକୁ ଚେଷ୍ଟା କରିବା କି ଯେତେବେଳେ ଆମ ପାଖରେ ଅଲରେଡ଼ି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତ ସେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତର ଆବଶ୍ୟକତା କ'ଣ ଥିଲା? କୌଣସି ବି ଦେଶ ପାଇଁ ଏକ ଏୟାରକ୍ରାଫ୍ଟ କ୍ୟାରିୟର ଅନେକ ଅପରଚ୍ୟୁନିଟି ଆଉ କ୍ୟାପାବିଲିଟି ସାଙ୍ଗରେ ନେଇ ଆସେ। ଆଜି ଆଇଏନ୍ଏସ୍ ବିକ୍ରାନ୍ତର କମିଶନିଂ ପରେ ଇଣ୍ଡିଆ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅପରେସନାଲ ହୋଇଯାଇଛନ୍ତି। ଏହା ଆମର ସେନା ଶକ୍ତିକୁ ଆହୁରି ମଜବୁତ କରିବ। ଏହା ପୂର୍ବରୁ ଇଣ୍ଡିଆ ପାଖରେ ଗୋଟିଏ ହିଁ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଥିଲା। ଇଣ୍ଡିଆନ୍ ଓସେନରେ ଚାଇନାର ବଢ଼ୁଥିବା ଇନଫ୍ଲୁଏନ୍ସକୁ ଦେଖିକି ଇଣ୍ଡିଆନ୍ ନେଭି ନିଜର କ୍ୟାପାବିଲିଟି ବଢ଼ାଇବା ପାଇଁ ଫୋକସ୍ଡ ଅଛି। ଏହି କଡ଼ିରେ ଆଇଏନ୍ଏସ୍ ବିକ୍ରାନ୍ତକୁ ସାମିଲ କରାଯାଇଛି। ଏହା ସାମିଲ ହେଲା ପରେ ହିଁ ଇଣ୍ଡିଆ ସେଇ ସିଲେକ୍ଟେଡ଼ କଣ୍ଟ୍ରିମାନଙ୍କ ଲିଷ୍ଟରେ ସାମିଲ ହେଇଗଲା, ଯେଉଁମାନଙ୍କ ପାଖରେ ଏମିତି ବହୁତ ବଢ଼ିଆ ଟେକ୍ନୋଲୋଜି ଅଛି। ଏକ୍ସପର୍ଟମାନେ କହୁଛନ୍ତି କି ଇଣ୍ଡିଆର ଏୟାରକ୍ରାଫ୍ଟ କ୍ୟାରିୟର ବନେଇବା ନାଭାଲ ଏରିଆରେ ତା'ର କ୍ୟାପାବିଲିଟିକୁ ଦର୍ଶାଉଛି। ଏହା ଇଣ୍ଡିଆର ଆତ୍ମନିର୍ଭର ଭାରତ ଆଉ ମେକ୍ ଇନ୍ ଇଣ୍ଡିଆର ସ୍ୱପ୍ନକୁ ବି ସାକାର କରୁଛି। ଏମିତିରେ ଇଣ୍ଡିଆ ପାଖରେ ଆଗରୁ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, କିନ୍ତୁ ଏହା ୟା ତ ରଷିଆରୁ ଆସିଥିଲା, ନଚେତ୍ ବ୍ରିଟେନରୁ ଆସିଥିଲା। ଏହା ପୂର୍ବରୁ ଆମ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, ଆଇଏନ୍ଏସ୍ ବିକ୍ରାନ୍ତ 1 ଆଉ ଆଇଏନ୍ଏସ୍ ବିରାଟ, ଯାହା ପ୍ରକୃତରେ ବ୍ରିଟେନରୁ କିଣାଯାଇଥିବା ଏଚ୍ ଏମ୍ ଏସ୍ ହର୍କୁଲେସ୍ ଆଉ ଏଚ୍ ଏମ୍ ଏସ୍ ହର୍ମେସ୍ ଥିଲା। ଆଉ ବର୍ତ୍ତମାନର ଆଇଏନ୍ଏସ୍ ବିକ୍ରମାଦିତ୍ୟ ସୋଭିଏତ ୟୁନିୟନରୁ ଆସିଥିବା ଏୟାରକ୍ରାଫ୍ଟ କ୍ୟାରିୟର ଆଡମିରାଲ ଗୋର୍ସକୋଭ ହିଁ ଅଟେ। ବନ୍ଧୁଗଣ, ବିକ୍ରାନ୍ତକୁ ତିଆରି କରିବା ଏତେ ସହଜ ନଥିଲା। ଏହାକୁ 13 ବର୍ଷର ଅକ୍ଲାନ୍ତ ପରିଶ୍ରମ ପରେ ବନାଯାଇଛି। ଏହା ପାଖାପାଖି 1700 ଲୋକଙ୍କ ଅଥକ ପରିଶ୍ରମର ଫଳ। ଏହାର ଡିଜାଇନ୍ ନେଭିର ନାଭାଲ ଡିଜାଇନ୍ ବ୍ୟୁରୋ ତିଆରି କରିଛନ୍ତି। ଏହା କୋଚିନ୍ ସିପୟାର୍ଡ଼ରେ ବନାଯାଇଛି। 2009ରେ ଏହାର କାମ ଆରମ୍ଭ ହୋଇଥିଲା ଆଉ 2013ରେ ଏହାକୁ ସମୁଦ୍ରରେ ଲଞ୍ଚ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତକୁ ତିନୋଟି ଫେଜ୍ରେ ବନାଯାଇଥିଲା। ନେଭି ହିସାବରେ କୋଭିଡ଼ ପାଣ୍ଡେମିକ୍ ମଧ୍ୟରେ ବି ଏହାର ଟ୍ରାଏଲ୍ କୋଚିନ୍ ସିପୟାର୍ଡ଼ରେ କରାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ର ମଧ୍ୟ ସିମ୍ବଲ୍ ଅଟେ, କାହିଁକି ନା ଏଥିରେ ବ୍ୟବହାର କରାଯାଇଥିବା ଜିନିଷ ଦେଶର ବିଭିନ୍ନ ଭାଗରୁ ଅଣାଯାଇଥିଲା। ଆଇଏନ୍ଏସ୍ ବିକ୍ରାନ୍ତରେ 76% ଇଣ୍ଡିଜେନିୟସ୍ ଇକ୍ୱିପମେଣ୍ଟର ୟୁଜ୍ ହେଇଛି। ଏହା ପାଖାପାଖି 500 ଇଣ୍ଡିଆନ୍ କମ୍ପାନିଜ୍ ମାନେ ବନେଇଛନ୍ତି। ଏଥିରେ 2300 କୁଇଣ୍ଟାଲ ଷ୍ଟିଲ୍ର ୟୁଜ୍ କରାଯାଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଏହା ପାଇଁ ଏମିତି ଷ୍ଟିଲ୍ ତିଆରି କରିଛନ୍ତି କି ଯାହା ଦେହରେ କେବେ ବି ରଷ୍ଟ ଲାଗିପାରିବନି। ଏହା ସାଙ୍ଗରେ ଏଥିରେ 500 କିଲୋମିଟର ଲମ୍ବା ଇଲେକ୍ଟ୍ରିକ୍ ୱେୟାର, 150 କିଲୋମିଟର ଲମ୍ବା ପାଇପ୍ ଲାଇନ୍ ଆଉ 2000 ଭାଲ୍ଭ ଫିଟ୍ କରାଯାଇଛି। 20,000 କୋଟିର ଏ ଏୟାରକ୍ରାଫ୍ଟ କ୍ୟାରିୟରରେ ବହୁତ ଜବରଦସ୍ତ ଫିଚର୍ ଅଛି। ଏଥିରେ 2300 ପାଖାପାଖି କମ୍ପାର୍ଟମେଣ୍ଟ ଅଛି, ଯେଉଁଥିରେ ଲେଡି ଅଫିସରମାନଙ୍କ ପାଇଁ ଖାସ୍ କ୍ୟାବିନ୍ ବନାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତର ୱେଟ୍ 45,000 ଟନ୍ ଅଟେ। ଏହା 262 ମିଟର ଲମ୍ବା ଆଉ 62 ମିଟର ଚଉଡ଼ା ଅଟେ, ଯେଉଁଠି ଏହାର ଉଚ୍ଚତା 59 ମିଟର ଅଟେ। ଏଥିରେ 88 ମେଗାୱାଟ୍ର ଚାରୋଟି ଗ୍ୟାସ୍ ଟର୍ବାଇନ୍ ଲଗାଯାଇଛି ଆଉ ଥରକରେ ଇଏ 7500 ମାଇଲ ନଟିକାଲ ରାସ୍ତା ଅତିକ୍ରମ କରିପାରିବ। ଏହା ସହିତ ବିକ୍ରାନ୍ତ ଉପରେ ଗୋଟେ ବଡ଼ ମେଡ଼ିକାଲ ଫାସିଲିଟି ଅଛି। ଏଥିରେ 16ଟି ବେଡ଼୍ର ଗୋଟିଏ ହସ୍ପିଟାଲ, ଦୁଇଟି operational theatre, lab, ICU, CT scanner ଅଛି, ଯେଉଁଥିରେ ପାଞ୍ଚଟି ସିନିୟର ଡକ୍ଟର ଏବଂ 15 ଜଣ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଏହା ନାଭିର ସବୁଠାରୁ ବଡ଼ ମେଡ଼ିକାଲ ଫ୍ୟାସିଲିଟି ଅଟେ। ଏହାର ଫ୍ଲାଇଟ୍ ଡେକ୍ ପାଖାପାଖି 12,500 ସ୍କୋୟାର ମିଟର। ଏଥିରେ ଥରକରେ 12ଟି ଫାଇଟର ପ୍ଲେନ୍ ଆଉ ଛଅଟି ହେଲିକପ୍ଟର ଅପରେଟ୍ କରାଯାଇପାରିବ। ସଂସ୍କୃତରେ ବିକ୍ରାନ୍ତର ମାନେ ହେଉଛି କରେଜିୟସ୍। ଇଣ୍ଡିଆ ଆଇଏନ୍ଏସ୍ ବିକ୍ରାନ୍ତକୁ ତିଆରି କରି ଦୁନିଆରେ ନିଜ ଶାଖାକୁ ଆହୁରି ମଜବୁତ କରିପାରିଛି। ଇଣ୍ଡିଆ ନିଜର ସ୍କିଲ୍ ଆଉ ଆବିଲିଟିର ଆଉ ଗୋଟିଏ ଏକ୍ଜାମ୍ପଲ୍ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ପ୍ରତୀକ କରୁଛି। ବନ୍ଧୁଗଣ, ଏହା ଥିଲା ଆଇଏନ୍ଏସ୍ ବିକ୍ରାନ୍ତର ପୁରା କାହାଣୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। God bless you all.